ଓମ୍ ଶ୍ରୀ ସାଇରାମ। ଯଦି ଈଶ୍ୱର ଆମ ପକ୍ଷରେ ଅଛନ୍ତି, ତାହେଲେ ସମଗ୍ର ବିଶ୍ୱ ଆମ ହାତରେ ଅଛି। ଭଗବାନ ପ୍ରେମପୂର୍ଣ୍ଣ ଢଙ୍ଗରେ କହନ୍ତି, ତୁମେ ଧନ ସମ୍ପଦ ସଂଗ୍ରହ କରିପାର, ଅଗାଧ ପାଣ୍ଡିତ୍ୟ ଅର୍ଜନ କରିପାର ଏବଂ ସ୍ୱାସ୍ଥ୍ୟ ଓ ଶକ୍ତି ଲାଭ କରିପାର, କିନ୍ତୁ ଏଥିସହିତ ତୁମେ ପରମାତ୍ମାଙ୍କ ଦୃଷ୍ଟି ଏବଂ ସେହି ଦୃଷ୍ଟିର ଆହ୍ଲାଦରେ ସର୍ବଦା ବାସ କରିବାର ଅଭିଳାଷ ଲାଭ ନ କରିବା ଯାଏ ତୁମେ ଯାହା ସଂଗ୍ରହ କରିଛ, ସବୁ ବ୍ୟର୍ଥ ହେବ। ଭାରତର ମହାକାବ୍ୟ ମହାଭାରତରେ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ କଥା ବର୍ଣ୍ଣିତ ହୋଇଛି। କୌରବମାନଙ୍କର ଆର୍ଥିକ ଓ ସୈନିକ ସମ୍ବଳ ଅଧିକ ଥିଲା। ସେମାନେ ଭଗବାନଙ୍କ ଅବତାର କୃଷ୍ଣଙ୍କୁ ସାହାଯ୍ୟ ମାଗିଲେ, କିନ୍ତୁ ସେମାନେ ତାଙ୍କଠାରୁ ବିଶାଳ ସେନାବାହିନୀ ଓ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ପାଇ ସନ୍ତୁଷ୍ଟ ହୋଇଗଲେ। ପାଣ୍ଡବମାନେ ତାଙ୍କଠାରୁ କେବଳ କୃପା ଭିକ୍ଷା କରିଥିଲେ। ପ୍ରଭୁ ସମ୍ମତ ହେଲେ ଏବଂ ସେମାନଙ୍କ ପକ୍ଷକୁ ନିରସ୍ତ୍ର ଭାବରେ ଏକୁଟିଆ ଆସିଲେ। ସେ କେବଳ ଲଗାମ ଧରି ଅର୍ଜୁନଙ୍କ ରଥର ଘୋଡ଼ାକୁ ଚାଳନା କରିଥିଲେ, ମାତ୍ର ସେତିକି। କିନ୍ତୁ ତାହା ହିଁ ସେମାନଙ୍କର ବିଜୟ ପାଇଁ ଆବଶ୍ୟକ ଥିଲା। କୌରବମାନେ ସମ୍ପୂର୍ଣ୍ଣ ରୂପେ ପରାଜିତ ହେଲେ। ପାଣ୍ଡବମାନେ ସାମ୍ରାଜ୍ୟ ଓ ଚିରନ୍ତନ ଯଶ ଲାଭ କଲେ। ଈଶ୍ୱର ତୁମ ପକ୍ଷରେ ରହିଲେ ସାରା ସଂସାର ତୁମ ହାତ ମୁଠାରେ ରହିବ। ହିନ୍ଦୁ ଶାସ୍ତ୍ରମାନଙ୍କର ଏହି ଶିକ୍ଷା ଦିଆଯାଇଛି। ପ୍ରଭୁ ଆଶ୍ୱାସନା ଦେଇ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସାଇରାମ।